ସାଂସଦରେ ରାଘବ ଭାଷଣ ଦେଉଥିବାର ଭିଡିଓ ସେୟାର କରି ପରିଣୀତି ଦେଲେ ଏଭଳି ପ୍ରତିକ୍ରିୟା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଗତ ବର୍ଷ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢ଼ାଙ୍କୁ ବିବାହ କରିଥିଲେ। ସୋସିଆଲ ମିଡିଆରେ ଉଭୟଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରିଥିଲେ। ପରିଣୀତି ପ୍ରାୟତଃ ସୋସିଆଲ ମିଡିଆରେ ରାଘବଙ୍କ ସହ ଫଟୋ ସେୟାର କରିଥାନ୍ତି। ବର୍ତ୍ତମାନ ଅଭିନେତ୍ରୀ ବିଦେଶରେ ଅଛନ୍ତି ଏବଂ ରାଘବ ଦିଲ୍ଲୀରେ ଅଛନ୍ତି। ପରିଣୀତି ସ୍ୱାମୀ ରାଘବଙ୍କୁ ମନେ ପକାଇ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସ୍ନେହପୂର୍ଣ୍ଣ କ୍ୟାପସନ୍ ଦେଇଛନ୍ତି। ଭିଡିଓରେ ପରିଣୀତି ଚୋପ୍ରା କ୍ୟାମେରାରେ ହସୁଥିବା ନଜର ଆସୁଛନ୍ତି। ଏହାପରେ ସେ କ୍ୟାମେରାକୁ ଲ୍ୟାପଟପ୍ ଆଡ଼କୁ ମୁହାଁଇ ଦେଇଛନ୍ତି, ଯେଉଁଥିରେ ରାଘବ ଚଢ଼ା ସାଂସଦ ଭାଷଣ ଦେଉଥିବାର ଦେଖିବାକୁ ମିଳୁଛି। ଏହି ଭିଡିଓ ସେୟାର କରି ପରିଣୀତି ଲେଖିଛନ୍ତି, ଯେତେବେଳେ ସେ ମୋବାଇଲ ମାଇଲ ଦୂରରେ ଅଛନ୍ତି, ତାଙ୍କୁ ଦେଖିବାର ଏହା ହେଉଛି એકમાત્ર ଉପାୟ। ଏପରି ଭାବେ ଆମେ ଦୁହେଁ ଦୁହିଁଙ୍କ ସହିତ ଯୋଡ଼ି ହୋଇ ରହିଛୁ। ବହୁତ ମନେ ପଡ଼ୁଛ ରାଘବ। ବ୍ୟୁରୋ ରିପୋର୍ଟ, ଏଚ୍ ନ୍ୟୁଜ୍।